ସେହି ସ୍ୱର, ସେହି ସ୍ନେହବୋଳା ଡାକ ଦିନେ ଏତିକି ଡାକରେ ଯିଏ ଦୌଡ଼ି ଆସୁଥିଲା ଅବୋଧ ଶିଶୁ ଭଳି ଗେଲ ହେଉଥିଲା, ଆଜି କିନ୍ତୁ ସେ ନାହିଁ। ହେଲେ ତା ସହ ବିତିଯାଇଥିବା ପ୍ରତିଟି ବିଭୋର ବେଳା ଗୋଟି ଗୋଟି ହୋଇ ମନେ ପଡ଼ୁଛି। ଧୂସର ଦେଖାଯାଉଥିବା ଆଖି ଭିତରେ ଆଜି ବି ନାଚିଯାଉଛି ତାର ସେଇ ନିରୀହ ଚେହେରା। ବୟସର ଅପରାହ୍ନରେ ଆଜି ନିହାର ନଳିନୀ ସ୍ୱାଇଁ, ଏ ହେଉଛନ୍ତି ସେଇ ସାହସୀ ମହିଳା ଯିଏ ମହାବଳ ବାଘୁଣୀକୁ ପାଳି ପୋଷି ବଡ଼ କରିଥିଲେ। ସ୍ନେହ, ଶ୍ରଦ୍ଧା ଆଉ ଆତ୍ମୀୟତାର ବନ୍ଧନ ଭିତରେ ବାନ୍ଧି ରଖିଥିଲେ, ଆଉ ସେହି ବାଘୁଣୀର ନାଁ ରଖିଥିଲେ ଖଇରି। ଆଜି ଖଇରି ଚାଲିଯିବାର 40 ବର୍ଷ ବିତିଗଲାଣି, ତଥାପି ଭୁଲି ପାରୁନାହାନ୍ତି ତାକୁ। ତା ପାଇଁ ଗୋଟିଏ ଛେଳି ରୋଜ କଟା ହେଉଥିଲା, ଗୋଟିଏ ଲୋକ ରହିଥିଲା, ସେ ତା ପାଇଁ ମାଂସ କାଟି ଦେଉଥିଲା, ଆଉ ତାର ମୁଣ୍ଡଟା ହେଟ ପାଖ ଥିଲା, ତାର ମୁଣ୍ଡଟା ଖାଉଥିଲା, ବ୍ରେନ୍ଟା ଖଇରି ଖାଉଥିଲା। 1974 କଥା, ଶିମିଳପାଳ ବ୍ୟାଘ୍ର ପ୍ରକଳ୍ପର ତତ୍କାଳୀନ ନିର୍ଦ୍ଦେଶକ ତଥା ସ୍ୱାମୀ ସରୋଜ ରାୟ ଚୌଧୁରୀଙ୍କ ସହ ଖଇରା ନଦୀ କୂଳରେ ବୁଲୁଥିଲେ ନିହାର ନଳିନୀ। ସେହି ସମୟରେ ଦେଖିବାକୁ ପାଇଥିଲେ ଏକ ବାଘ ଛୁଆକୁ, ତାକୁ ଘରକୁ ଆଣି ପାଳି ପୋଷି ବଡ଼ କରିଥିଲେ। ଖଇରା କୂଳରୁ ପାଇଥିବାରୁ ନାଁ ରଖିଥିଲେ ଖଇରି। ଧୀରେ ଧୀରେ ଘରର ସଦସ୍ୟ ବନିଯାଇଥିଲା ଖଇରି। ପିଲାଠୁ ବୟସ୍କ, ଗାଁରୁ ସହର, ସମସ୍ତଙ୍କ ଭିଡ଼ ଜମୁଥିଲା ଖଇରିକୁ ଦେଖିବା ପାଇଁ। 7 ବର୍ଷ ଧରି ମଣିଷ କୂଳରେ ବଢ଼ିଥିଲା ମଣିଷ ଭଳି। 1981 ଆଖି ବୁଜିଦେଲା ସବୁଦିନ ପାଇଁ। ଆଜି ବିତିଯାଇଛି 4 ଦଶନ୍ଧି, ସ୍ୱାମୀ ସରୋଜ ବି ଆଉନାହାନ୍ତି। ପିଲାପିଲି ନଥିବାରୁ 90 ବର୍ଷ ବୟସରେ ବୃଦ୍ଧାଶ୍ରମରେ ବଳକା ଆୟୁଷ କାଟୁଛନ୍ତି ନିହାର ନଳିନୀ, ଆଉ କୋଳେଇ କାଖେଇ ବଡ଼ କରିଥିବା ଖଇରିକୁ ମନେ ପକାଉଛନ୍ତି। ଖଇରି ଗୋଟେ ନଦୀ ଅଛି, ସେଇ ନଦୀ ପାଖରେ ସେଇଟା ମିଳିଥିବାରୁ ତା ନାଁ ଦିଆହେଇଥିଲା ଖଇରି। ଥିଲା ଗୋଟେ ପଥର କରରେ, ସେ ସେଇଠି ଲୁଚିକି ଥିଲା, ତାକୁ ସେଇଠୁ ଧରିଲେ ଆଉ ଧରିକିନି ଆଣିଲେ ଆଉ। ମୁଁ ଜାଣିବା ଭିତରେ ତାଙ୍କ ହଜବେଣ୍ଡ ଆଉ ସିଏ ଖଇରି ପାଇଁ ତାକୁ ଜୀବନ ଦେଇଥିଲେ। ଆମେ ଖାଲି ତାଙ୍କୁ ଏତିକି ଦେଖିଛୁ ଯେ ଆଜି ପର୍ଯ୍ୟନ୍ତ ସେ ନାଁଟାକୁ ସେ ଘୋଷେଇ ହେଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋଇଙ୍କ ରିପୋର୍ଟ, ଓଟିଭି।